ଅପେକ୍ଷାର ଅନ୍ତ, ଆସନ୍ତାକାଲିଠୁ ସର୍ବସାଧାରଣ ଦର୍ଶନ ଖୋଲିବ ଶ୍ରୀମନ୍ଦିର। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତେ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ଜଗା ଦର୍ଶନ ପାଇଁ ଶ୍ରୀନଗର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରକୁ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି। କୋଭିଡ୍ କଟକଣା ମଧ୍ୟରେ ଭକ୍ତ କରିବେ କାଳିଆ ଦର୍ଶନ ଏବଂ ନିୟମ ନ ମାନିଲେ ହେବ ଆକ୍ସନ। ସର୍ବସାଧାରଣଙ୍କ ଲାଗି ସୋମବାର ଖୋଲିବ ଶ୍ରୀମନ୍ଦିର। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତେ କରିପାରିବେ ମହାପ୍ରଭୁଙ୍କ ଦର୍ଶନ। ଦୀର୍ଘ 4 ମାସ ଧରି ମହାପ୍ରଭୁଙ୍କୁ ଦେଖିବାକୁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ, ତେଣୁ ଏବେ ଭକ୍ତଙ୍କ ଉତ୍ସାହ କହିଲେ ନ ସରେ। ଏବେଠାରୁ ଶ୍ରୀକ୍ଷେତ୍ରରେ ଜମିଲାଣି ଗହଳି। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିର ଭିତର ଓ ବାହାରକୁ ଅଗ୍ନିଶମ ବିଭାଗର 2ଟି ଟିମ୍ ଦ୍ୱାରା ବିଶୋଧନ କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ବ୍ୟାରିକେଡ୍, କିଓସ୍କ କାଉଣ୍ଟର, ଜୋତା ଷ୍ଟାଣ୍ଡ, ସିଂହଦ୍ୱାର ସମ୍ମୁଖ ଭାଗକୁ ଦମକଳ ବାହିନୀ ସାହାଯ୍ୟରେ ସାନିଟାଇଜ୍ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର, ସ୍ନାନବେଦୀ, କୀର୍ତ୍ତନ ଚକଡ଼ା, 22 ପାହାଚ ଓ ଅନ୍ୟ 3 ଦ୍ୱାରର ଭିତର ପାହାଚକୁ ବିଶୋଧନ କରାଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶହ ଶହ ଭକ୍ତ, ତେଣୁ ଗହଳିକୁ ନଜରରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। 7 ଦିନ ସେ ହମ୍ ତପ କର ରହେ, 7 ଦିନ ସେ ରୁକେ ହେ ଆଏ, 7 ଦିନ ସେ ଭଗବାନ କା ଦର୍ଶନ କେ ଲିଏ ହମ୍ ତପ କର ରହେ, ୟହାଁ ପେ ବୈଠେ ରହେ କି କଲ ଦର୍ଶନ କରେଙ୍ଗେ, କରକେ ହିଁ ଯାଏଙ୍ଗେ, କରକେ ହିଁ ଯାଏଙ୍ଗେ। ଫ୍ଲାଇଟ ବି ହମାରା କ୍ୟାନସଲ ହୋ ଗୟା, କ୍ୟାନସଲ କରବା ଦିଆ। ଏକଦମ ଉତାବଲା ହେ କେ 2 ବଜେ ସେ ଆକେ ୟହାଁ ପେ ବୈଠ ଯାଏ, 2 ବଜେ ସେ କ୍ୟା କେ 3 ବଜେ ସେ ହମ ରୋଜ ବୈଠତେ ହେ ୟହାଁ, 3 ବଜେ ସେ ରୋଜ। ଚେନ ନହିଁ ହୋତା ହେ, ରୋନ ଆତା ହେ କେ କବ ଖୋଲେ ଔର ଅନ୍ଦର ଚଲେ ଯାଏ ଫଟାଫଟ ଦର୍ଶନ କରନେ। କୋଭିଡ୍ କଟକଣାରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସର୍ବସାଧାରଣ ଦର୍ଶନ ପାଇଁ ସାଙ୍ଗରେ କୋଭିଡ୍ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତରର କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ସହ ପରିଚୟପତ୍ର ନେଇଯିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ 3 ଦ୍ୱାରରେ ପ୍ରସ୍ଥାନ କରିବେ। ସମସ୍ତେ ମାସ୍କ ପରିଧାନ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। ମନ୍ଦିର ଭିତରେ କୌଣସି ପ୍ରତିମାକୁ ସ୍ପର୍ଶ କରିବେ ନାହିଁ ଭକ୍ତ। ମନ୍ଦିର ଭିତରକୁ ଫୁଲ କି ଭୋଗ ନେବା ଏବଂ ଦୀପ ଜଳାଇବା ଉପରେ ରହିଛି କଟକଣା। ପାନ ଖାଇଲେ ବା ଛେପ ପକାଇଲେ 500 ଟଙ୍କା ଜରିମାନା ଏବଂ ପଲିଥିନ ମନ୍ଦିର ଭିତରକୁ ନେଲେ 10 ଟଙ୍କା ଫାଇନ୍। ଭକ୍ତ ଆନନ୍ଦ ବଜାରରୁ ମହାପ୍ରସାଦ ନେଇପାରିବେ କିନ୍ତୁ ସେଠାରେ ସେବନ କରିପାରିବେ ନାହିଁ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ହେବ ଗାଡ଼ି ପାର୍କିଂ। ଶୃଙ୍ଖଳିତ ଦର୍ଶନ ପାଇଁ 8 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେ ଇନ୍ସ୍ୟୋର୍ କରିବୁ କି ଲୋକାଲ ପବ୍ଲିକ୍ କିଛି ଇନକନଭିନିଏନ୍ସ ହେବାକୁ ଆମେ ଦେବ ନାହିଁ। ଟୁରିଷ୍ଟ ମାନେ ଯେଉଁ ଡିଭୋଟିଜ୍ ମାନେ ଯେଉଁ ଆସିବେ ତାଙ୍କ ପାଇଁ ଆମର ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ, ଏକ୍ସଟ୍ରା ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ। ମନ୍ଦିର ଖୋଲିଛି ହେଲେ ଆଗକୁ କରୋନାର ତୃତୀୟ ଲହର ଭୟ, ତେଣୁ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।